कस्तुभ्यं नरं चैव नरोत्तमा देवी सरस्वती व्यासं ततो जयामुदीरेत् मुखं करोति वाचालं पङ्गो लङ्घयते गिरिं जत्कृपातमहं वन्दे परम मजा भाई हरि नाम में मजा बोला राम नाम में मजा भाई हरि नाम में मजा सुनो नारायण जगन्नाथ नाम में मजा सुनो नारायण जगन्नाथ नाम में मजा बोलो राम नाम में मजा भाई हरि नाम में मजा बोलो राम नाम में मजा भाई हरि नाम में मजा बोलो राम नाम में मजा भाई हरि नाम में बोलिए पुराण पुरुष भगवान की जय गोविंदाय नमः। प्रिय भक्त बंधु प्रिय दर्शक बंधु पुण्यमयी कल्याण दायिनी आशीष दायिनी मोर समस्त मा मने सर्वप्रथमे आसंतु परम शास्त्र भागवतर किछि पंक्ति आवृत्ति करिबा। इंद्रिय गुणे आसक्त नोहि भ्रमिब जे पंडित चितु संशय अभिमान तेजी करिब आत्म ध्यान ज्ञान भक्ति निष्ठा पर नित्य जे विश्वास मोहरम सकल भूते अनपेक्ष ज्ञान वैराग्य पणे दक्ष सर्वाश्रम धर्म तेजी मोर चरण दृढ़े पृथ्वी करी पर्यटन छाड़ब आश्रम लक्षण नहीं तहार अवशेष कर्माधिकरण विशेष बाड़क प्राय संसार भ्रम आचार व्यवहार ভাড়ে জানই সর্বধর্ম জড়র প্রায় করে কর্ম অন্তরে সর্বধর্ম জানি বাতুল প্রায় কহে বাণী নিগম নিষ্ঠা কু জানই চার ন করই ন কহে কর্ম বেদ মতে ন পশি পাষাণ্ডঙ্ক পথে প্রাণী কি ন করই হিংসা তর্ক ভাষা ন থাই প্রিয় পক্ষ পাতে প্রাণী ভল মন্দ মতে কেবে উদ্বেগ নদেব যুগতে বঞ্চিব সর্বলোক হিতে উদ্বেগ নহি কদাচিতে গোবিন্দ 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 শ্যাম পারব পান করি দলে পর অপমানে বিবাদ ন চিন্তিব মনে পশুঙ্ক প্রায় রিপু ভাব কেবে কাহি ন করিব। অবলগরা সাদে ভাগবতরে গোটিয়ে পদ লেখিলে পশুঙ্ক প্রায় রিপু ভাব কেবে কাহি ন করিব বুঝিপাইলে সাদে। আরে অবলগরা সাদে মো ঘর পাখে জনে লোক গোটে পাঁচ মহলা কোঠাটে কলা মোর কম গলা
ମୋର କଣ ଗଲା? ମୋର କଣ ଯିବ? ମୋ ଘର ପାଖରେ ଜଣେ ଲୋକ ବହୁତ ଉପରକୁ ପଳେଇଲା, ବହୁତ ନାଁ ତାର ହେଇଗଲା। ମୁଁ ତାକୁ ଆନନ୍ଦ ଅଧିକ ହେବି ନା ସିଏ କାହିଁକି ନାଁ କଲା ତା ପଛରେ କୁଛାର ଟନା କରି? ସେ ବୋକା ଲୋକ ଯିଏ ସେ କାମ କରିବ ନା? ଏଇଟା ଏଇ ଗୁଣ ଯାହା ପାଖରେ ଥାଏ ତାକୁ କହନ୍ତି ପଶୁ। କାହିଁକିନା ଶତ୍ରୁଭାବଟା ପଶୁଙ୍କ ପାଖରେ ବେଶୀ ଦେଖିବାକୁ ମିଳେ। ସତ କଥା ଆଜ୍ଞା, କୁକୁର ଦେଖୁନାହାନ୍ତି ଯଦି ରାସ୍ତାରେ ବୁଲୁଥିବେ, ଗୋଟେ କୁକୁର ଯଦି ଭୁକିଦେଲା ଚାରି ପାଞ୍ଚ ତାକେ ତାକେ ଭିତରେ ଆଗେ ବାଡ଼ାବାଡ଼ି ହେଇଯିବ, ଘୋଷଣା କରିଦେଲେ ଯେ କ'ଣ ରହୁଲ ବଣ ହେଇଯିବ। ଅବଲୋକରେ ଜଣେ ରାଜା ଦିନେ ଭାବିଲେନି, କହିଲେ ମୋ ରାଜ୍ୟରେ ଛେଳି ଯେତେ କୁକୁର ଯେତେ, ଯେତେ ଛେଳି ଅଛନ୍ତି ଯେତେ କୁକୁର ଅଛନ୍ତି, କୁକୁର ଛେଳି ଗୁଡାକୁ ତ ଦିନ ମାରିକି ଲୋକ ଖାଇ ଦଉଛନ୍ତି, କୁକୁରକୁ ତ ମାରିକି କେହି ଖାଉନାହାନ୍ତି। କୁକୁର କିଏ ଖାଇବ? ଚିନ୍ତା କଲେ କହିଲେ ଛେଳି ବଂଶ ଯେତିକି କୁକୁର ବଂଶ ସେତିକି, କୁକୁରର ତ ଚାରିଟା ଛୁଆ, ଛେଳିର ହଉଛି ଚାରିଟା ଛୁଆ। ଛେଳି ଘୋଡ଼େଇ ଦେବ ଛୁଆ ସେନା ସେନା। ଆଚ୍ଛା, ଯଦି ଛେଳିକି ମାରିକି ଖାଉଛନ୍ତି, ଛେଳି ତ କମିଯିବା କଥା, କୁକୁର ବଢିଯିବା କଥା, ଖାଆନ୍ତି, କିନ୍ତୁ କୁକୁର ଯେତିକି ଛେଳି ସେତିକି କାରଣ କ'ଣ? ମନ୍ତ୍ରୀକି ପଚାରିଲେ, ମନ୍ତ୍ରୀ କହିଲେ ଆଜ୍ଞା ମତେ ଗୋଟେ ଦିନ ସମୟ ଦେଉନାହାନ୍ତି, ମୀମାଂସା କରିଦେବି ନା କ'ଣ? ନା ଦୁଇଟା ଘର ଭିତରେ ଅବଲୋକରା, ଗୋଟେ ଘର ଭିତରେ ମାଂସ ମେଞ୍ଚେ ରଖିଦେଲେ, ଆଉ ଗୋଟେ ଘର ଭିତରେ ଘାସ ମେଞ୍ଚେ ରଖିଦେଲେ। ଯେଉଁ ଘର ଭିତରେ ଘାସ ମେଞ୍ଚେ ରଖିଲେ ସେଇ ଘର ଭିତରେ 20ଟା ଖଣ୍ଡେ ଛେଳିକି ପୁରେଇ ଦେଲେ, ଖାଆନ୍ତି। ଯେଉଁ ଘରେ ମାଂସ ରଖିଲେ ସେ ଘର ଭିତରେ 20ଟା ଖଣ୍ଡେ କୁକୁରକୁ ପୁରେଇ ଦେଲେ, ଚାବି ପକେଇ ଦେଲେ ବାହାର ପଟରୁ। ମନ୍ତ୍ରୀ କହିଲେ କାଲି ସକାଳୁ ଆଇଲେ ମୀମାଂସା ହେଇଯିବ, କୁକୁର ବଂଶ କାହିଁ ବଢ଼ୁନାହାନ୍ତି, ଛେଳି ବଂଶ ଯେତିକି ସେତିକି ବରଂ ବଢ଼ୁଛନ୍ତି, କୁକୁର ବଂଶଟା ବଢ଼ୁନାହାନ୍ତି କାହିଁ କଲେ। ତା ପରଦିନ ସକାଳୁ ଯେତେବେଳେ ଚାବି ଖୋଲିଲେ, ଚାବି ଖୋଲି କ'ଣ ଦେଖିଲେ ଜାଣିଛୁ ନା? ଛେଳି ଭିତରକୁ ଯେ ଘର ଭିତରକୁ ଯେତେବେଳେ ପଶିଯାଆନ୍ତି, ଦେଖିଲେ ଯେତିକି ଘାସ ଥୋଇଥିଲେ ସବୁ ଘାସ, ଆଉ ଗୋଟେ ବି ଘାସ ନାହିଁ, ସବୁ ଖାଇ ଦେଇକି ଛେଳି ମାନେ ସବୁ ଶୋଇଛନ୍ତି। ଜଣଙ୍କ ଉପରେ ଆଉ ଜଣେ ଶୋଇଛି, ଜଣେ ଛେଳି ତା ବେକ ଆଉ ଗୋଟେ ଛେଳି ଉପରେ ଲଦିକି ଶୋଇଛି, ଆରାମ କରୁଛନ୍ତି। ସବୁ ଛେଳି ଉପରେ ଛେଳି, ଇଏ ତାପରେ ସିଏ ତାପରେ, ଗୋଡ଼ ହାତ ନଦିକି ସବୁ ଶୋଇଛନ୍ତି, ସବୁ ଖାଇ ଦେଇଛନ୍ତି, ଜୋର ପାକୁଳି କରୁଛନ୍ତି, ପାଦୁ କରୁଛନ୍ତି। ଆଉ ଯେତେବେଳେ କୁକୁର ଘରଟିକୁ ଖୋଲିଲେ କଣ ଦେଖିଲେ ଜାଣିଛୁ ନା? ମାଂସ ଯୋଉ ଗଦିଆ ହେଇଥିଲା କୁକୁର ଖାଇବ ବୋଲି, ସେ ମାଂସ ଗଦାଟା ସେମିତି ଗଦିଆ ହେଇଛି। ଏ ଯୋଉ 20ଟା କୁକୁର ଥିଲେ, କାହାର କାନୁଟେ ଛିଡ଼ି ଯାଇଛି, କାହାର ବେକୁଟା ଛିଡ଼ି ଯାଇଛି, କାହାର ଥୋଡ଼ି ଗୋଟେ ଛିଡ଼ିକି ଓହଳିଛି, କାହାର ଆଖିଟା ଛିଡ଼ିକି ବାହାରି ପଡ଼ିଛି, କାହାର ଗୋଟେ ଫଡ଼ିଆ ଭାଙ୍ଗିଯାଇଛି, ତାର ଛୋଟ ଛୋଟ ଚାଲୁଛି, ଇଏ କୁକୁର ଏଠି ବସିକି ଏମିତି ଅନେଇଛି, ସେ କୁକୁର ସେଠି ବସିକି ଏମିତି ଅନେଇଛି, ଇଏ ତାକୁ ଅନେଇଛି, ଇଏ ତାକୁ ଅନେଇକି ଭୁକୁଛି ସେ। ହେ ରାଜା ପଚାରିଲେ ମନ୍ତ୍ରୀ, ଇଏ କ'ଣ? କହିଲେ ଆପଣ ଦେଖିଲେନି କି? ବୁଝିପାରିଲେନି? ଛେଳି ଗୁଡ଼ାକ ସବୁ ଘାସ ଖାଇକି ଆରାମରେ ରହିଲେ, ଦେଖନ୍ତୁ ତାଙ୍କର ଭାଇ ଭାଇର ସମ୍ପର୍କ କେମିତି। କୁକୁରକୁ ଦେଖନ୍ତୁ ଆଜ୍ଞା, ମାଂସ କେହି ଖଣ୍ଡେ ଖାଇନାହାନ୍ତି, ସେ ମାଂସ ଗୁଡ଼ାକ ସେମିତି ଥୁଆ ହେଇଛି, ଇଏ ତାକୁ କାମୁଡ଼ିଛି, ସିଏ ଆକୁ କାମୁଡ଼ିଛି, ୟାକୁ କାମୁଡ଼ିଛି, ନିଜ ନିଜ ଭିତରେ ଝଗଡ଼ା କରିକି ଏଇଥିପାଇଁ ଏଗୁଡ଼ା ମରୁଛନ୍ତି, ଖାଇବାକୁ ବେଳ ପାଇନାହାନ୍ତି। ଆଉ ଆରେ ଯେତିକି ସମୟ ପର ଚର୍ଚ୍ଚା କରୁଛ ସେତିକି ସମୟ ଟିକେ ହରି ନାମ ଧର, ମୂଲ୍ୟ ଅଛି। ଯେତିକି ସମୟ ଅନ୍ୟ ନାଁରେ ନିନ୍ଦା କରୁଛ ସେତିକି ସମୟ ଟିକେ ଗୀତା ଭାଗବତ ପଢ଼, ଯେତିକି ସମୟ ପରର ଘର କେମିତି ଭାଙ୍ଗିବ ସେ ବାବଦରେ ଯୋଜନା କରୁଛ ସେତିକି ସମୟ ଟିକେ କୀର୍ତ୍ତନ କର, ଯେ ଭାଗବତ ଏତିକି ଥାଉ ଥାଉ। ଆଜି ଗୋଟେ ବଢିଆ କଥା ତତେ କହୁଛି, କହୁନାହାନ୍ତି ବାପା? ଇଏ ଭାଗବତ ହେଲା କୃଷ୍ଣଙ୍କ ରସ, କୃଷ୍ଣ ସବୁବେଳେ ଲୀଳା କରନ୍ତି। ହଁ, ତାଙ୍କର ତ ସବୁବେଳେ କିଳା ଲୀଳା, କୃଷ୍ଣ ସବୁବେଳେ ଲୀଳା କରନ୍ତି। ଅନେଇଲୁ ବାପା, ଏତେ ଚାଂସ କଳାଙ୍ଗ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୁଡ଼ାୟନ୍ତି ଯୁଗେ ଯୁଗେ, ଭଗବାନଙ୍କର ଲୀଳା ଖାଆନ୍ତି। ହେ ଗୋପପୁରରେ ଯୋଉ ଲୀଳା କୃଷ୍ଣ କରିଛନ୍ତି ରେ ବାପା, ଆଜି ପର୍ଯ୍ୟନ୍ତ ସେମିତିକା ଲୀଳା କେହି ବି କରିନାହାନ୍ତି। ଏ ଅବଲୋକରା, ଅନେଇଲୁ ଦିନେ କଣ ହେଇଛି ଜାଣିଛୁ ନା? ଦେଖ ଲୀଳାଟା କେମିତି। ଦିନେ ଗୋପୀମାନେ ସବୁ ଏକାଠି ହେଇକି ଭଗବାନ କୃଷ୍ଣଙ୍କୁ ଡାକିଲେ, କହିଲେ ଏ କାହ୍ନା ତମେ ଟିକେ ଆଇଲ କୁଞ୍ଜବନକୁ। ଯେତେବେଳେ କୃଷ୍ଣ ଗଲେ କୁଞ୍ଜବନରେ ପହଞ୍ଚିଲେ, ଏ କୁଞ୍ଜବନରେ ପହଞ୍ଚିଲା ପରେ ଏ ସବୁ ଗୋପୀମାନେ କ'ଣ କଲେ ନା, କୃଷ୍ଣଙ୍କୁ ରାଜା ବେଶରେ ସଜେଇ ଦେଲେ, ରାଜା ବେଶ। ଯେତେବେଳେ ରାଜା ବେଶ ହେଇଗଲେ, କୃଷ୍ଣ ଅନେଇଲେ ସବୁ ଗୋପୀମାନେ ଅଛନ୍ତି, କିନ୍ତୁ ଗୋଟିଏ ଗୋପୀ ଆସିନି।
ଯାଇଛି ତା ଗାଁ କୁ ଆରେ କିଏ ସିଏ ଜାଣିଛୁ ନା ସିଏ କିଏ କିଏ ଆଜ୍ଞା ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସମ ଆଉ କେହି ନୁହଁ ରାଧାରାଣୀ ଆସିନାହାନ୍ତି ଅବଲୋକନାରେ ଚନ୍ଦ୍ରସେନା ସ୍ୱାମୀ ତାର ଯେତେବେଳେ ରାଧା ନାଁରେ ବହୁତ କଥା ଶୁଣିଲା ସେଦିନ ରାଧାକୁ ଆକଟ କରିଦେଲା କହିଲା ଯିବୁନି ଆଜି ତୁ ମୁଁ ତୋ ପାଖରେ ରହିବି ଦେଖିବା କେମିତି ଯିବୁ ତୁ ଯାଇପାରିବୁନି ତୋ ଘର ଭିତରେ ନା ରାଧାରାଣୀ ରହିଲେ ଆଉ ଆସିଲେନି ଯେତେବେଳେ ରାଜା ବେଶ କୃଷ୍ଣଙ୍କର ସରିଲା ସରିଲା ପରେ କୃଷ୍ଣ ଚିନ୍ତା କଲେ ଯାହା ହେଲେ ବି ଯାହା କଲେ ବି ଯଦି ରାଧା ନ ଆଇଲା ଏ ରାଜା ବେଶଟାକୁ ଯଦି ରାଧା ନ ଦେଖିଲା ତ ଦେଖିବ କିଏ ଆଉ କଣ ରାଧା ନଦିନେ ସବୁ ଅଧା କୃଷ୍ଣକୁ ସିନା ସୁନ୍ଦର ରାଧା ଆଉ ରାଧାକୁ ସିନା ସୁନ୍ଦର କୃଷ୍ଣ ଯୋଡ଼ିଟା ଅଲଗା ନା କୃଷ୍ଣ ମନେ ମନେ ଚିନ୍ତା କଲେ ମୁଁ ଯେତେ ରାଜା ବେଶ ହୁଏ ଯଦି ଏ ବେଶଟାକୁ ରାଧା ନ ଦେଖିଲା ବ୍ୟର୍ଥ ସବୁ ଲାଭ କଣ ହେଲା ଏ ବେଶ ହେଇକି ରାଧା ତ ଆସିନି କିନ୍ତୁ ମୁଁ ପଳେଇବି ରାଧା ଘରୁ କୃଷ୍ଣ ମନେ ମନେ ଭାବିଲେ ମୋ ମାମୁଁ ଚନ୍ଦ୍ରସେନା ବୋଧେ ମୋ ମାଇଁ ରାଧାକୁ ଜଗିଛି ନହେଲେ ମୋ ମାଇଁ ଆସନ୍ତାନି ଅଟକେଇ ଦେଇଛି ମାମୁଁ ଅଟକେଇ ଦେଇଛି ଅନ୍ଧାର କଣ ସନ୍ଧ୍ୟା ଯେତେବେଳେ ହବ ମୋ ମାମୁଁ ତ ଗୋଠୁକୁ ପଳେଇବ ନା ଗୁରୁଙ୍କ ପାଖକୁ ଧେନୁପଲଙ୍କ ପାଖକୁ ପଳେଇବ ମୋ ମାମୁଁ ସନ୍ଧ୍ୟାବେଳେ ମାମୁଁ ଗଲା ପରେ ମୁଁ ଯାଇକି ରାଧା ମାଇଁଙ୍କ ପାଖକୁ ପଳେଇବି ପହଞ୍ଚିବି ଆଉ ଏଇଆ ଚିନ୍ତା କରିକି କୃଷ୍ଣ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ ଯେତେବେଳେ ସନ୍ଧ୍ୟା ହେଲା ଚନ୍ଦ୍ରସେନା ତାର ଗୋଠୁକୁ ପଳେଇଲା କୃଷ୍ଣ ଚୁପକି ପଳେଇଲେ ରାଧାରାଣୀ ଘରକୁ ରାଧାରାଣୀ ଶୋଇଛନ୍ତି ତାଙ୍କରି ପାଖରେ ଚୁପକି ଶୋଇପଡ଼ିଲେ ଏ ଶୋଇପଡ଼ିକି ଚୁପକି କହୁଛନ୍ତି କୃଷ୍ଣ କଣ ରାଧାରାଣୀ ଗୋ ରାଶେଶ୍ୱରୀ ଗୋ ରାଧାରାଣୀ ଗୋ ରାଶେଶ୍ୱରୀ ରାଧାରାଣୀ ଗୋ କୁମ୍ଭ ବିହୁନରେ କାହ୍ନୁ କୁମ୍ଭ ବିହୁନରେ କାହ୍ନୁ ମରେ ଝୁରି ଝୁରି ରାଧାରାଣୀ ଗୋ ରାଧେ ଶୋଇବ ରାଧାରାଣୀ ଗୋ ରାଧେ ଶୋଇବ ଓ ରାଧାରାଣୀ ଗୋ ରାଧେ ଶୋଇବ ରାଧେ ରାଧି ତୁମ ବିନା ଇଏ କୃଷ୍ଣର କଣ ଅଛି ଆଉ ନା ତମ ବିନା ସବୁ ଅଧା ଇଏ କୋଉ ରାଧା ଜାଣିଛୁ କୋଉ ରାଧା ସାଥେ ରାଧେ ତେରି ଚରଣ କି ଜରା ଧୂଲ ସି ମିଲ ଜାଏ ରାଧେ ତେରି ଚରଣ କି ଜରା ଧୂଲ ସି ମିଲ ଜାଏ ରାଧାଙ୍କର ପାଦର ଧୂଳି ଟିକେ ଯଦି ପାଇଗଲୁ ବାପା ତରିଯିବୁ ରେ ଏଇଚା କୃଷ୍ଣ କଣ କଲେ ଶୋଇଛନ୍ତି ରାତି ପାହିଲା ସକାଳ ହେଲା ଚନ୍ଦ୍ରସେନା ଗୋଠୁରୁ ଆଇଲା କିନ୍ତୁ କୃଷ୍ଣଙ୍କ ନିଦ ଭାଙ୍ଗିନି ଡେରି ଶୋଇଛନ୍ତି କୃଷ୍ଣ ଶୋଇଛନ୍ତି ରାଧାଙ୍କ ପାଖରେ ଯେତେବେଳେ ଦହି ଦୁଧ ଭାର ଧରିକି ନନ୍ଦ ଫେରେ ଚନ୍ଦ୍ରସେନା ଫେରିଲା ଗୋଠରୁ କହିଲା ରାତି ସାରା ତ ମୁଁ ନଥିଲି ଟିକେ ଦେଖେ ଦେଖିଆ ମୋ ରାଧା କୋଉଠି ଅଛି କଣ କରୁଛି ଭଲରେ ଅଛି ମନ୍ଦିର ଅଛି ଝରକାଟା ଖୋଲି ଦେଇକି ଯେତେବେଳେ ଚନ୍ଦ୍ରସେନା ଅନେଇ ଦେଲା ରାତିରେ ସିନା ସିଏ ଅନ୍ଧାର କଣା ତାକୁ ଦିଶେନି ଦିନରେ ଦିଶିବ ଆରେ ଦିନରେ ଭଲ ଦିଶିବ ରେ ଚାରିଟା ଆଖିରେ କାମ କରିବ କଥା କହୁଛ ଅନେଇ ଦେଲା ଝରକା ବାଟେ ଦେଖିଲା ଆରେ ମୋ ସ୍ତ୍ରୀ ରାଧା ତ ଶୋଇଛି ତା ପାଖରେ ଇଏ କିଏ ଶୋଇଛି କି ରେ ରାଧା ତ ଏତେ ମୋଟ ନୁହେଁ ବେଡସିଟ ଭିତରେ ଆଉ କିଏ ଜଣ ଅଛି ଓହୋ ମୁଁ ଯାହାକୁ ଡରୁଥିଲେ ଇଏ ସେଇରେ ଇଏ ସେଇ କୃଷ୍ଣ ସେଇ ନନ୍ଦିଆ ପୁଅ ଆଜି ତତେ ଦଉଛି ପାନି କଲା କଣ ଚନ୍ଦ୍ରସେନା କୁଆଡେ ଗଲା କେନ୍ଦୁ ଠେଙ୍ଗା ଅବଲୋକରା କଣ କଲା ଜାଣିଛୁ ନା କହିଲା ମୁଁ ଯଦି ତାକୁ ଏକୁଟିଆ ଧରିବି ସିଏ ହେଲେ ମତେ ମିଛ ମୁଁ ମିଛୁଆ ବୋଲି କହିଦବ ମୁଁ ଗୋଟେ କାମ କରିବି ତା ବାପ ମା କୁ ଗାଁ ବାଲା ଲୋକଙ୍କୁ ଆଣିକି ଡାକିକି ଦେଖେଇବି ସେୟା କର କଲା କଣ ବାହାର ପଟରୁ କବାଟଟା ଦେଇଦେଲା ଚାବିଟେ ପକେଇଦେଲା ରାଧାକୃଷ୍ଣ ଅଛନ୍ତି ଘର ଭିତରେ କହିଲା ତୁ ଆଉ ଯିବୁ କୁଆଡେ ମୁଁ ତ ଦେଖିଛି ତୁ ଶୋଇଛୁ ବାହାର ପଟରୁ ଚାବିଟେ ପକେଇ ଦେଇକି ଚନ୍ଦ୍ରସେନା ଦୌଡ଼ିଲା
ଗାଁ ସାରା ଲୋକ ସମସ୍ତଙ୍କୁ କହିକି ହେଇଗଲା, ଚାଲ ଚାଲ ଆମ ଘର ପାଖକୁ ଚାଲ ଦେଖିବା। ମୁଁ ପା ଯାହା କହୁଥିଲି ସବୁ ମିଛ କହୁଥିଲି ବୋଲି ତମେ କହୁଥିଲ ମୁଁ କୃଷ୍ଣ ନାଁରେ ମିଛ କହୁଛି ବୋଲି, ତମେ ଚାଲ ସମସ୍ତେ ଆମ ଘର ପାଖକୁ। ସାକ୍ଷ ଲକ୍ଷ ପ୍ରତ୍ୟକ୍ଷ ଦେଖିବା, ମୁଁ ଆଜି ଦେଖେଇବି ସମସ୍ତଙ୍କୁ, ଚାଲ ସିଏ କଣ କରୁଛି ଚାଲ। ଗାଁ ସାରା ଲୋକ ଚନ୍ଦ୍ରସେନା କୁଆଡେ ଡାକୁଛି ବୋଲି ତା ପଛେ ପଛେ ଚାଲିଲେ। ଚନ୍ଦ୍ରସେନା ଯାଇକି ପହଞ୍ଚିଲା ନନ୍ଦ ଘର ଦୁଆର ମୁହଁରେ, ନନ୍ଦ ରାଜା ତାଙ୍କ ଦୁଆର ମୁହଁରେ ଡାକିଲା, ଓ ନନ୍ଦ ରାଜା, ଓ ନନ୍ଦ ବାବୁ, ବାହାରକୁ ଆଇଲ। ଯେତେବେଳେ ବାହାରକୁ ଆଇଲା ଗାଁ ସାରା ଲୋକ ରୁଣ୍ଡ ହୋଇଛନ୍ତି ସମସ୍ତେ। ନନ୍ଦ ନନ୍ଦ ବାହାରି ପଡ଼ିଲେ, ମା ଯଶୋଦା ବାହାରି ପଡ଼ିଲେ, କ'ଣ କ'ଣ ହେଇଛି କାହିଁକି ନନ୍ଦ ବାବୁ, ତମ ପୁଅ ନାହିଁ କ'ଣ ଆମ ଘର ଦ୍ୱାରା ରହିପାରିବୁନୁ, କ'ଣ ତମ ଘଟଣା, ତମ ପୁଅଟା ଅଟକୁ ନାହିଁ କ'ଣ ନାହିଁ କୁହନ୍, ମୁଁ କ'ଣ ତା ଲାଗି ଆଉ ଘରୁ ଘରୁ ଯିବି ନାହିଁ ନା, ତମେ ନଗଲା ସେ ଘରଟା ଢୁକୁଛି କ'ଣ ତା ଢଙ୍ଗ କ'ଣ କ'ଣ ତମ ପୁଅକୁ ଶିଖେଇଛ, ତମର ଗୋଟା ତମ ତମ ଏରିଆରେ ଗୋଟେ ଶିଷ୍ଟାଚାର ପଳଉଛି, କାହାକୁ କହୁଛୁ? ମୁଁ ମତେ କହିବି କାହାକୁ କହିବି, ନନ୍ଦକୁ କହୁଛି। ଏଠି ନନ୍ଦ କାହିଁକି ସାଧେ ସେ ମୁଁ କାହାକୁ କହୁଛି ମୁଁ ଜାଣିପାରୁନି, କ'ଣ କରିବୁ କହନି ଏଥର। ନନ୍ଦ ମହାକୁଡ ଠିଆ ହେଇଛନ୍ତି, ରାଣୀ ଯଶୋମତୀ ଠିଆ ହେଇଛନ୍ତି, କ'ଣ ହେଇଛି ନା ତମ ପୁଅ କୃଷ୍ଣ ମୋ ସ୍ତ୍ରୀ ପାଖରେ ଅଛି, ଚାଲ ଦେଖିବ, ବାହାର ପଟରୁ ତାଲା ପକେଇକି ମୁଁ ଆସିଛି, ଆସ ଆସ ସମସ୍ତେ ଆସ। ଗାଁ ସାରା ଲୋକ ବାହାରିଲେ, ସମସ୍ତେ ବାହାରିଲେ, ଯିବା ପାଇଁ ବାହାରିଛନ୍ତି। ଅନେଇଲୁ ଅବଲୋକରା, ଅନେଇ ଦେଲେ, ଅନେଇ ଦେଲେ ସିଆଡୁ, କ'ଣ କହିଲୁ କ'ଣ ଝୁଲି ଝୁଲି କିଏ ଆସୁଥାଇ ରେ, ତାର ଜାଙ୍ଗୁଲୁ ଜାଙ୍ଗୁଲୁ ପାଦ, ଝୁଲି କିଏ ଆସୁଥାଇ ରେ, ତାର ଜାଙ୍ଗୁଲୁ ଜାଙ୍ଗୁଲୁ ପାଦ, ଝୁଲି ଝୁଲି କିଏ ଆସୁଥାଇ ରେ, ତାର ଜାଙ୍ଗୁଲୁ ଜାଙ୍ଗୁଲୁ ପାଦ, ଝୁଲି ଝୁଲି କିଏ ଆସୁଥାଇ ରେ, ତାର ଜାଙ୍ଗୁଲୁ ଜାଙ୍ଗୁଲୁ ପାଦ। ଅନେଇ ଦେଲେ ସମସ୍ତେ, କୃଷ୍ଣ ବଳରାମ ଦି ଜଣ ଯାକ ଝୁଲି ଝୁଲି ସିଆଡୁ ଆସୁଛନ୍ତି କୁଞ୍ଜବନ ଆଡୁ। ନନ୍ଦ ଅନେଇଲେ କହିଲେ, ଓ ଚନ୍ଦ୍ରମଣି ବାବୁ, ଓ ଚନ୍ଦ୍ରସେନା, ତୁ ରାତିରେ ଆମେ କହୁଛୁ ଅନ୍ଧାର କଣା ବୋଲି, ଦିନରେ ସୁତା ତତେ ଦୁଶୁଣେଇବେ। କୃଷ୍ଣ ଆସିକି ଠିଆ ହେଇ ପଡିଲେ, କହିଲେ ମାମୁଁ, ଚନ୍ଦ୍ରସେନାକୁ ଅନେଇଲେ, ମାମୁଁ ତମେ କଣ ଆମ ଦୁଆରେ। ଚନ୍ଦ୍ରସେନା ହାଁ କରିକି ଅନେଇଛି, ମାମୁଁ କାଲି ଠକି ଦେଇଥିଲ, ଆଜି ବି ଠକି ଦେଲ ନା, କାଲି କହିଥିଲ କୋଳି ଆଣିକି ଦବ ବୋଲି ଦେଇନ, କୋଳି ଆଣିଛି, ଆଜି କୋଳି ଧରିକି ଆଇଛ କି, ମୁଁ ତୁମକୁ କହିନଥିଲି କୋଳି ଆଣିବାକୁ, କଟା କୋଳି କୋଳି ଆଣିଛ କି। ଚନ୍ଦ୍ରସେନା କହିଲା, ନା ରେ ବାପା, ମୁଁ କାଲିକି ଆଣିଦେବି, ବାପା ମା ଥା ମୁଁ ଯାଉଛି ଟିକେ। ଦୌଡ଼ିଲା ଚନ୍ଦ୍ରସେନା, ଯାଇ କବାଟ ଖୋଲିକି ଅନେଇଦେଲା ବେଳକୁ ରାଧାରାଣୀ ଏକା ଶୋଇଛନ୍ତି। ଆଉ ମୁଁ ତାହେଲେ କ'ଣ ଭୁଲ ଡାକିଲେ, ରାଧେ ରାଧା, ମୁଁ ଆଖି ମଳି ମଳି ଉଠିଲେ, ହଁ କ'ଣ କହୁଛ, କେତେବେଳେ ଗୋଟରୁ ଆଇଲ କାଲି, ନାଇଁ ତମ ପାଖରେ କିଏ ଗୋଟେ ଶୋଇଥିଲା ରାଧେ। ରାଧା କହିଲା, ହେ ତମେ ରାତିରେ ଗୋଠରେ ଥେଲ ତ ତମ ପିତ ଗରମ ହେଇଯାଇଛି, ସେଇଥିପାଇଁ ଆଖିକି ଅବାଗିଆ ଦୃଷ୍ଟି। ବାବାରେ ସମସ୍ତେ ଯେତେବେଳେ ଖୁସି ହେଇଗଲେ, ଚନ୍ଦ୍ରସେନା ଯେତେବେଳେ ପୁଣି ଗୋଟକୁ ପଳେଇ ଲାଗିଲା, ହେ ମୋ ସ୍ତ୍ରୀ ଭଲ, ମୁଁ ଖାଲିଟାରେ କହୁଥିଲି, ଯେତେବେଳେ ପଳେଇ ଗଲେ ରାଧାରାଣୀ ଚାଲିଲେ କୁଞ୍ଜବନ, ଆ କୁଞ୍ଜବନରେ ବସିଗଲା ପରେ ଆରମ୍ଭ ହେଇଗଲା କଣ, ଜୟ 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 ଅଭୟ ବରଦ ପୂର୍ଣ୍ଣାନନ୍ଦ କଡ଼େ ବର, ଜୟ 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 ହରି ଜୟ ବରଦ ପୂର୍ଣ୍ଣାନନ୍ଦ କଡ଼େ ବର, ଶ୍ରୀ ରାଧା ଗୋବିନ୍ଦ ମିଳନ ମୂରତି ବାପ ତପ ମୋର ହର, ଶ୍ରୀ ରାଧା ଗୋବିନ୍ଦ ମିଳନ ମୂରତି ବାପ ତପ ମୋର ହର, ଜୟ ଜୟ ଦୁଃଖୀ ଦୁଃଖ ନାଶନ, ଜୟ ଜୟ ଦୁଃଖୀ ଦୁଃଖ ହରିହରି, ଜୟ ଜୟ ଦୁଃଖୀ ଦୁଃଖ ନାଶନ, ଜୟ ଜୟ ଦୁଃଖୀ ଦୁଃଖ ନାଶନ, ଜୟ ଜୟ ଭକ୍ତ ହୃଦୟ ଧନ, ଜୟ ଜୟ ଦୁଃଖୀ ଦୁଃଖ ନାଶନ, ଜୟ ଚାରି ଯୁଗ ତ୍ରାଣ କରତା, ଚାରି ଯୁଗ ଜୟ ଜଗତ ଗୁରୁ ସୁଗତୀ
ସମସ୍ତେ କୀର୍ତ୍ତନ କରିଦେଲେ, ହାତ ଟେକିଦେଲେ, ସମସ୍ତେ ଜୟ କହିଦେଲେ, ସରିଗଲା ଅବଲୋକରା ସମୟ ହେଇଗଲା। ଟିକେ ଚାଣକ୍ୟ ଆଡ଼ିକି ଶୁଣିବା। ଚାଣକ୍ୟ କହନ୍ତି, ଏକ ଦୈର ସମୁଦ୍ଭୂତା ଏକ ନକ୍ଷତ୍ର ଜାତ କାହା ନ ଭବନ୍ତି ସମାଶିଳେଇ ଯଥା ବଦରୀ କଣ୍ଟକା। ବଢ଼ିଆ ଶ୍ଳୋକ। ଗୋଟିଏ ଗଛରେ ହୋଇଥିବା କୋଳି ଓ କଣ୍ଟା ପରି ଏକ ମାତାଙ୍କ ଗର୍ଭରୁ ଏକ ସମୟରେ ଜନ୍ମ ହୋଇଥିବା ଦୁଇ ସନ୍ତାନ ସମ୍ପୂର୍ଣ୍ଣ ଭିନ୍ନ ପ୍ରକୃତିର ହୋଇପାରନ୍ତି। ଦେଖ, ଗୋଟେ ଗଛରେ ଯେଉଁ ଗଛରେ କୋଳି ହେଉଛି ସେଇ ଗଛରେ କଣ୍ଟା ବି ଅଛି। କୋଳିଟା ଖାଉଛନ୍ତି, କଣ୍ଟା କିଏ ଖାଉଛି କି? ଗୋଟେ ମା ପେଟରୁ ଜଣେ ପୁଅ ଜନ୍ମ ହେବେ, ଦି ଜଣ ଯାକ କୋଳି ହେବେନି କି ଦି ଜଣ ଯାକ କଣ୍ଟା ହେବେନି, ଜଣେ କଣ୍ଟା ହେଲେ ଜଣେ କୋଳି ହେବ। ଠିକ, ଚାଣକ୍ୟ କହିଛନ୍ତି, ମାନିଲେ ମଙ୍ଗଳ। ପୁରାଣ କଥା